ଜୀବନଟାକୁ ଯେତେ କଷ୍ଟ ଭାବୁଛନ୍ତି ନା, ଜୀବନଟା ତାଠୁ ବି ସହଜ। କେମିତି? କେବେ କାହା ମିଥ୍ୟା କଥାକୁ ଗୁରୁତ୍ୱ ଦିଅନ୍ତୁନି। କିଏ କ'ଣ କହିଲା, ଗୁରୁତ୍ୱ ଦିଅନ୍ତୁନି। କିଏ ତାଚ୍ଛଲ୍ୟ କଲା, ଗୁରୁତ୍ୱ ବି ଦିଅନ୍ତୁନି। ଦେଖିବେ, ଆପଣଙ୍କ ଜୀବନରେ ଆପଣ ବହୁତ ଶାନ୍ତିରେ ରହିବେ, ବହୁତ। ଆଉ ସବୁବେଳେ ଯଦି ଭାବିବେ ନା, ଏଇଆ କହିଲା, ସେ ସେଇଆ କହିଲା, ଆପଣ ତ କେବଳ ପ୍ରମାଣ ଦେବାର ବ୍ୟସ୍ତ ରହିଯିବେ। ଶାନ୍ତିରେ କୋଉଠି ରହିବେ? ଆଜି ମଲେ କାଲିକି 2 ଦିନ। ତ ଏଇ ଲୋକଙ୍କ କଥା କାହିଁକି ଭାବୁଛନ୍ତି? ଯଦି ଆପଣ ଠିକ, ତାହେଲେ ସବୁବେଳେ ତ ନିଜ କଥା ଭାବନ୍ତୁ। ଆଉ ଯେଉଁମାନେ ଆପଣଙ୍କର ନିଜର, ସେଇମାନଙ୍କ କଥା ଭାବନ୍ତୁ। ଯେଉଁମାନେ ଆପଣଙ୍କ ବିଷୟରେ ଠିକସେ ଜାଣିନାହାନ୍ତି, ଯେଉଁମାନେ ଆପଣଙ୍କର ସବୁବେଳେ ଖରାପ ଚାହାନ୍ତି, ଯେଉଁମାନେ ଆପଣଙ୍କୁ ସବୁବେଳେ ଗାତରେ ପକାଇବାକୁ ଚେଷ୍ଟା କରନ୍ତି, ସେଇମାନଙ୍କ କଥା ଶୁଣି ଯଦି ତମେ କଷ୍ଟ ପାଇବ, ତ ଶାନ୍ତି କୋଉଠି ମିଳିବ? ଆପଣଙ୍କ ଆ ଭାବନାକୁ କେବେ ବି ରୋକିପାରିବେନି, କେବେ ବି ନୁହେଁ। ତ ନିଜ ଭାବନାକୁ ଟିକେ କଣ୍ଟ୍ରୋଲ କରନ୍ତୁ ନା। ଯେତେବେଳେ ନିଜ ଭାବନାକୁ ଆମେ କଣ୍ଟ୍ରୋଲ କରିଦେବା ନା, ତାହେଲେ କିଏ କ'ଣ ଭାବୁଛି, କିଏ କ'ଣ କହୁଛି, କିଛି ବି ଫରକ ପଡ଼ିବନି। କିଏ କାହାର ଭଲ ଚାହିଁଲାନି ଯେ ତମେ ଏବେ ଭଲ ଖାଉନ, ଭଲ ପିନ୍ଧୁନ, ଭଲରେ ରହୁନ, ତମ ଶତ୍ରୁ ଗୁଡ଼ାଇ ହେଇଯିବେ, ପଛରେ ଗୁଡ଼ାଏ ଆଲୋଚନା କରିବେ। ତମେ ନୂଆ ଘର କରୁନ, ନୂଆ ଗାଡ଼ିଟା କିଣି ଦଉନ, ସାଙ୍ଗେ ସାଙ୍ଗେ ଶତ୍ରୁ ହେଇଯିବେ, ପଛରେ ଦୁନିଆ କଥା ଆଲୋଚନା କରିବେ। ତମେ ପଛେ ଲୋନ୍ କର୍ଜରେ ବୁଡ଼ିଥାଅ, ଲୋକ ଆଲୋଚନା କରିବେ, କୋଉଠି ଗୋଟେ ଉପରୁ ନେଇ ଆସିଥିବ, କ'ଣ ଖରାପରେ କାମ କରି ନେଇ ଆସିଥିବେ। ତ ଲୋକଙ୍କ ପାଟିରେ ଆପଣ କେବେ ବାଡ଼ ବତା ଦେଇପାରିବେନି। ସେମାନଙ୍କର କାମ 6କୁ 9 ଲଗେଇ କହି, ତ ସେମାନଙ୍କ କାମ ସେମାନେ କରନ୍ତୁ ନା। ତ ଆପଣଙ୍କ କାମ ଆପଣ କେମିତି ଖୁସିରେ ରହିବେ। ଜୀବନଟା ନା ବହୁତ ଛୋଟ, ଖୁସିରେ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କିଏ କ'ଣ କହୁଛି, ବିଲକୁଲ ଗୁରୁତ୍ୱ ଦିଅନ୍ତୁନି। ଦେଖିବେ, ଆପଣ ବହୁତ ଶାନ୍ତିରେ ରହିବେ ଆଉ ସେବେ ଭାବିବେ ଏ ଦୁନିଆଟା ବହୁତ ସୁନ୍ଦର।